ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଗଛରେ ଫଳିଛି ଶୁଆ ଭଳି ଦିଶୁଥିବା ଆମ୍ବ। ଆପଣମାନେ ବିଭିନ୍ନ ପ୍ରଜାତିର ଆମ୍ବ ଦେଖିଥିବେ, କିନ୍ତୁ ଶୁଆ ଭଳି ଦେଖାଯାଉଥିବା ବା ଚଢ଼େଇ ଭଳିଆ ଦେଖାଯାଉଥିବା ଆମ୍ବ କେବେ ବି ଦେଖିଛନ୍ତି କି? ହଁ ଆଜ୍ଞା, କଥାଟି ସତ। ଏହା ପୁଣି ମିଳିଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧ ଜିଲ୍ଲା ବରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତ କଙ୍କଲା ଗ୍ରାମରୁ ତୋଳାଯାଇଥିବା ଗୋଟିଏ ଆମ୍ବ ଶୁଆ ଭଳି ଦେଖିବାକୁ, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସୂଚନା ଅନୁସାରେ କଙ୍କଲା ଗ୍ରାମର ସୁଶାନ୍ତ ବେହେରାଙ୍କ ବାଡ଼ିରେ ଥିବା ଆମ୍ବ ଗଛରେ ଆମ୍ବ ଛୋଟ ଥିଲା ବେଳୁ ଗୋଟିଏ ଚଢ଼େଇ ଭଳି ଦିଶୁଥିବା ଦେଖିବାକୁ ମିଳୁଥିଲା। ସୁଶାନ୍ତ ସେହି ଆମ୍ବକୁ ବଡ଼ ହେବା ପର୍ଯ୍ୟନ୍ତ ଗଛରୁ ନ ତୋଳି ଛାଡ଼ି ଦେଇଥିଲେ। ବର୍ତ୍ତମାନ ବଡ଼ ହେବା ପରେ ଏହି ଆମ୍ବଟିକୁ ତୋଳାଯାଇଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ନିଶ୍ଚିତ ଭାବରେ ଆମ୍ବଟି ଟୋଟାଲି ପୁରା ଶୁଆ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି କହିବାକୁ ଗଲେ। ଯେଉଁଟା ଆମର ବୌଦ୍ଧ ଜିଲ୍ଲାରୁ ହିଁ ଜଣଙ୍କ ବାଡ଼ିରେ ହିଁ ହେଇଥିଲା, ସେ ଛୋଟବେଳୁ ହିଁ ଜାଣିପାରିଥିଲେ, କିନ୍ତୁ ଧୀରେ ଧୀରେ ଛାଡ଼ି ଦେଇଥିଲେ ଆମ୍ବଟିକୁ କେମିତି ଦେଖିବା ଦେଖାଯାଉଛି। କିନ୍ତୁ ବଡ଼ ହେଲା ପରେ ଟୋଟାଲି ପୁରା ଦେଖନ୍ତୁ, ପୁରା ଶୁଆ ଯେମିତି ଦେଖାଯାଏ ସେମିତି ପୁରା ଗ୍ରୀନ୍ କଲର୍ ଟାଇପ୍ର ଦେଖାଯାଉଛି ଆମ୍ବଟା। ନିଶ୍ଚିତ ଭାବରେ ବହୁତ ସୁନ୍ଦର ବି ଦେଖାଯାଉଛି, ଅଲଗା ଟାଇପ୍ର ଆମ୍ବଟା ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।